ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କ ପାଇଁ, ଆପଣଙ୍କର ଦାନ୍ତକୁ ଆପଣ କେମିତି ଘରୋଇ ଉପାୟରେ ପୁରା ସଫା ରଖିବେ। ତା ସହିତ ପୋକ ମଧ୍ୟ ଖାଇବା ଦୂର ହୋଇଯିବ। ଦାନ୍ତ ପାଟି ଯେଉଁ କଥା କହିଲେ ସ୍ମେଲ୍ ହୁଏ, ସେଇଟା ମଧ୍ୟ ଦୂର ହୋଇଯିବ। ତ ସମସ୍ତଙ୍କ ଦାନ୍ତ ପ୍ରୋବ୍ଲେମ୍ ଦେଖାଯାଇଥାଏ। ପୋକ ଖାଇବା ବହୁତ ପରିମାଣରେ ଆଜିକାଲି ବେଶୀ ଦେଖାଯାଉଛି। ଦାନ୍ତ ସବୁ ପୋକ ଖାଇବା, ଦାନ୍ତ ସବୁ ଭାଙ୍ଗିଯିବା। କ୍ୟାଲସିୟମ୍ ସର୍ଟ ହେଲେ ଦାନ୍ତ ଭାଙ୍ଗି ଯାଇଥାଏ। ତା ସହିତ ସ୍ମେଲ୍ ହେବ ପାଟି। ଭଲକି ଦାନ୍ତ ବ୍ରସ୍ ନ କଲେ ଖାଦ୍ୟ ମଇଳା ଜମି ଯାଇଥାଏ, ଦାନ୍ତ ସ୍ମେଲ୍ ହେଇଥାଏ, ବହୁତ ପାଟି ଜୋର ଗନ୍ଧ ହେଇଥାଏ। ତ ଦାନ୍ତ ବି ବହୁତ ହଳଦିଆ ପଡ଼ିଯାଏ। କିଛି ଲୋକମାନେ ପାନ ଗୁଟଖା ଖାଇବା ଦ୍ୱାରା ମଧ୍ୟ ଦାନ୍ତ ହଳଦିଆ ପଡ଼ିଥାଏ, ବହୁତ ଅସନା ଦେଖାଯାଏ। ସେମାନେ ଆପଣ ଘରୋଇ ଉପାୟରେ କେମିତି ଆପଣ ଦାନ୍ତକୁ, ହଳଦିଆ ଦାନ୍ତକୁ ସଫା କରିପାରିବେ? ତ ଦେଖନ୍ତୁ, ଏଇଠି ମୁଁ ନେଇଛି କୋଲଗେଟ୍ ପେଷ୍ଟ। ଆପଣ ପେଷ୍ଟ ନେବେ, ଏଇ ହ୍ୱାଇଟ୍ ବାଲା କୋଲଗେଟ୍ ପେଷ୍ଟ ନେବେ, କାହିଁକିନା କୋଲଗେଟ୍ ପେଷ୍ଟରେ ଆପଣଙ୍କର ଦାନ୍ତ ବଢ଼ିଆ ସେ ସଫା ହେବ। ଅଲଗା ପେଷ୍ଟ ଅପେକ୍ଷା ଆପଣଙ୍କର କୋଲଗେଟ୍ ପେଷ୍ଟରେ ଦାନ୍ତରୁ ମଇଳା ଯାକ ଭଲକି ବାହାରିକି ଦାନ୍ତ ସଫା ହେବ। ପାନ ଆଉ ଗୁଟଖା ଖାଉଥିବା ଲୋକଙ୍କ ଦାନ୍ତ ବହୁତ ହଳଦିଆ ପଡ଼ିଯାଇଥାଏ, ମଇଳା ହୋଇଯାଇଥାଏ। ତ ତାକୁ ଆମେ କେମିତି ସଫା କରିପାରିବା? ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି କୁକିଂ ସୋଡ଼ା, ମାନେ ଖାଇବା ସୋଡ଼ା ଆମେ ଖାଇବାରେ ବ୍ୟବହାର କରନ୍ତି। ତ ସେଇ ସୋଡ଼ା ଟିକେ ନେଇଯିବା। ଖାଇବା ସୋଡ଼ା ଆପଣଙ୍କର ଦାନ୍ତରେ ଲାଗିଲେ କିଛି ଖରାପ ପଡ଼ିବନି, କାହିଁକିନା ଯେହେତୁ ଆମେ ଏଇଟା ଖାଇବାରେ ବ୍ୟବହାର କରୁଛନ୍ତି। ଖାଇବା ସୋଡ଼ା ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଦାନ୍ତ ମୂଳରୁ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ସବୁ ମାରିବ। ତା ସହିତ ଆପଣଙ୍କର ଇନଫେକ୍ସନ୍ ଥିଲେ ଦାନ୍ତ ମୂଳ, ତାକୁ ମଧ୍ୟ ଦୂର କରିବ, ଦାନ୍ତରୁ ମଇଳା ମଧ୍ୟ ବାହାର କରିବ। ତ ଦେଖନ୍ତୁ, ଏଠି ମୁଁ କୋଲଗେଟ୍ ପେଷ୍ଟ, ତା ସହିତ ନେଇଗଲି ଖାଇବା ସୋଡ଼ା। ତାପରେ ନେଇଯିବା ଟିକେ ଇନୋ। ତ ଯେତିକି ଆପଣ ନେବେ ଖାଇବା ସୋଡ଼ା, ସେତିକି ନେଇଯିବେ ଇନୋ। ଆକୁ ଆପଣ ସପ୍ତାହକୁ ଅତି କମ୍ରେ ଦୁଇଥର ନହେଲେ ତିନିଥର ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ଦାନ୍ତ ପ୍ରୋବ୍ଲେମ୍ ସବୁ ଦୂର ହୋଇଯିବ। ଦାନ୍ତ ଆପଣଙ୍କର ଯଦି ହଳଦିଆ ପଡ଼ିଯାଇଛି, ପୁରା କଳାଳିଆ କଳାଳିଆ ପଡ଼ିଯାଉଛି, ସେଗୁଡ଼ା ସବୁ ଆପଣଙ୍କର ଦୂର ହେଇଯିବ। ତ ଦେଖନ୍ତୁ, ଏଇଠି କୋଲଗେଟ୍ ପେଷ୍ଟ ଆଉ ଖାଇବା ସୋଡ଼ା, ତା ସହିତ ଇନୋକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଆପଣ ଖାଲି ପେଷ୍ଟରେ ଘଷନ୍ତି। ତ ଏବେ ପେଷ୍ଟ ସହିତ ଏ ଦୁଇଟା ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଯଦି ଆପଣଙ୍କୁ ଟାଇମ୍ ନହେଲା, ତାହେଲେ ଆପଣ ସପ୍ତାହକୁ ଅତି କମ୍ରେ ଗୋଟେ ଥର ଆପଣ ରାତିରେ ନହେଲେ ଖାଇସାରିଲା ପରେ ବ୍ରସ୍ କରିକି ଶୁଅନ୍ତୁ। ଦେଖିବେ, ଆପଣଙ୍କର ଦାନ୍ତ କିଛି ଦିନ ପରେ ଆପଣ ଜାଣିପାରିବେ। ଦୁଇଥର ତିନିଥର ୟୁଜ୍ କଲା ପରେ ଆପଣଙ୍କର ଦାନ୍ତରେ ଆଉ ହଳଦିଆ ବିଲକୁଲ ବି ରହିବନି। ତା ସହିତ ଆପଣଙ୍କର ଦାନ୍ତ ପୁରା ସଫା ହେଇଯିବ, ମଇଳା ବାହାରି ଆସିବ। ଏମିତି ଘଷିବା ଦ୍ୱାରା ପୋକ ମଧ୍ୟ ଖାଇନଥାଏ। ଦାନ୍ତ ଆପଣଙ୍କର ଯେଉଁ ଗନ୍ଧ ହୁଏ, ସ୍ମେଲ୍ ହୁଏ ପାଟି କଥା କହିଲେ, ସେଇଟା ମଧ୍ୟ ଦୂର ହେଇଯିବ। ତ ଏଇଭଳି ଭାବରେ ଆପଣ କୋଲଗେଟ୍ ପେଷ୍ଟ, ତା ସହିତ ଖାଇବା ସୋଡ଼ା ଆଉ ଟିକେ ଇନୋ ପକାଇକି ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆପଣ ସପ୍ତାହକୁ ଥରେ ଦୁଇଥର ଏମିତି ବ୍ରସ୍ ସାହାଯ୍ୟରେ ବ୍ରସ୍ କରିନିଅନ୍ତୁ। ଦେଖିବେ, ଆପଣଙ୍କର ଦାନ୍ତ ଆଉ ବିଲକୁଲ ବି, ଯେଉଁ ପାନ ଗୁଟଖା ଯେଉଁମାନେ ଖାଉଛନ୍ତି, ବହୁତ ଅପରିଷ୍କାର ଦେଖାଯାଉଛି। ସେମାନଙ୍କୁ ନିଜକୁ ବି ଲାଜ ଲାଗୁଛି କଥା କହିଲା ବେଳେ, ଏତେ ଦାନ୍ତ କଳା କଳା ଦେଖାଯାଉଛି। ସମସ୍ତଙ୍କ ଦାନ୍ତ ସଫା ଦେଖାଗଲା ବେଳେ ତାଙ୍କ ଦାନ୍ତ ପୁରା କଳାଳିଆ କଳାଳିଆ ଦିଶୁଥାଏ। ଆଉ ଭଲକି ବ୍ରସ୍ ନ କରିବା ଦ୍ୱାରା ଦାନ୍ତ କ'ଣ ନା ହଳଦିଆ ପଡ଼ିଯାଇଥାଏ। ତ ତାକୁ ଆମେ ଏମିତିକି ଯଦି ସଫା କରିବା ଦୁଇଥର ଖଣ୍ଡ ସପ୍ତାହରେ, ତାହେଲେ ଦେଖିବେ, ଆପଣଙ୍କର ଦାନ୍ତ ବିଲକୁଲ ଆଉ ହଳଦିଆ ରହିବନି। ତା ସହିତ କଳା କଳା ଯେଉଁ ପଡ଼ିଯାଏ, ମଇଳା ଜମିଯାଏ, ସବୁ ପ୍ରକାର ଇଏ ଦୂର ହେଇଯିବ। ତ ଏଇଭଳି ଭାବରେ ଦାନ୍ତ ଘଷନ୍ତୁ। ଆପଣଙ୍କ ଦାନ୍ତଟା ଯଦି ଅଛି, ଏଭଳି ଭାବରେ ବ୍ରସ୍ରେ ଉପର ତଳ କରି ଘଷିବେ। ଏମିତି ଏମିତି କରି ଘଷିବେନି, ଏମିତି ଏମିତି ଘଷିବେ। ଦାନ୍ତ ଯଦି ଆପଣଙ୍କର ଏମିତି ଉପର ତଳ ଏମିତି ଏମିତି ଘଷିବେ, ତାହେଲେ ମଇଳାଟା ଭଲସେ ବାହାରିଥାଏ। ଆମେ କ'ଣ କରନ୍ତି ନା, ଏମିତି ପାଟି ଦାନ୍ତ ଅଛି, ଏମିତି ଏମିତି ଘଷନ୍ତି ସମସ୍ତେ। କିଛି ଲୋକ ଅଛନ୍ତି, ଏମିତି ଏମିତି ଘଷନ୍ତି। ତ ଏମିତି ଘଷିବେନି, ଏମିତି ଏମିତି ଘଷିବେ, ମଇଳା ଯାକ ବହୁତ ବଢ଼ିଆ ସେ ବାହାରି ଆସିବ। ତ ନିଶ୍ଚିତ ଭାବରେ ଆକୁ ଆପଣ ଟ୍ରାଏ କରନ୍ତୁ। ଦେଖିବେ, ଆପଣ ରେଜଲ୍ଟ ଆରାମସେ ପାଇବେ, ବହୁତ ବଢ଼ିଆ କାମ କରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୁଡ଼ା ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।